ଲାଲ ସଲାମରୁ ଆରମ୍ଭ ହୋଇ ଲାଲ ସିନ୍ଦୁରରେ ଶେଷ ହୋଇଛି ଏହି ଦୁଇ ମାଓବାଦୀଙ୍କ ଜୀବନଯାତ୍ରା। ପବିତ୍ର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ମହିଳା ମାଓବାଦୀ ନନ୍ଦିନୀ ଓ କରୁଣା। ବାଜା ବାଜଣା ସହ ପୁରୋହିତଙ୍କ ମନ୍ତ୍ରପାଠ ମଧ୍ୟରେ ନିଜ ନିଜର ଜୀବନସାଥୀଙ୍କ ହାତ ଧରିଛନ୍ତି ଏହି ଦୁଇଜଣ। ନନ୍ଦିନୀଙ୍କ ବିବାହ ଦାରିଙ୍ଗବାଡ଼ି ଅଞ୍ଚଳର ବିନୋଦଙ୍କ ସହ ହୋଇଥିବା ବେଳେ କରୁଣା ଜି ଉଦୟଗିରିର ସ୍ୱପ୍ନେଶ୍ୱରଙ୍କୁ ପାଇଛନ୍ତି ସ୍ୱାମୀ ଭାବରେ। ବିବାହ ଉତ୍ସବରେ କନ୍ୟା ଏବଂ ବରପକ୍ଷର ପରିବାର ଲୋକେ ବହୁ ସଂଖ୍ୟାରେ ଉପସ୍ଥିତ ରହି ଉଭୟଙ୍କୁ ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ଝିଅକୁ ନକ୍ସଲାର ନେଇଥିଲେ ସେଥିପାଇଁ ପୁଲିସ ପାଖକୁ ସେମାନେ ସାଲିନରେ ଆଣିଲେ ଆଉ ସେଥିପାଇଁ ପୁଲିସ ବାହାଘର କରୁଛନ୍ତି। ଆମେ ବହୁତ ଓଡ଼ିଶା ପୁଲିସକୁ ଆମେ ଧନ୍ୟବାଦ କରୁଛନ୍ତି ଆଉ ଏସ୍ପିଙ୍କୁ ମଧ୍ୟ ମାନେ ଓଡ଼ିଶା ଏସ୍ପିଙ୍କୁ ମଧ୍ୟ ଆମେ ଧନ୍ୟବାଦ କରୁଛନ୍ତି। ଆମେ ବହୁତ ଖୁସି ହେଉଛି ଆଉ ଗାଁ ଲୋକ ମଧ୍ୟ ବହୁତ ଖୁସି ଅଛନ୍ତି। ଦିନେ ଜଙ୍ଗଲରେ ଦିନ ରାତି ଘୁରି ବୁଲୁଥିଲେ, ଲାଲ ଝଣ୍ଡା ଧରି ସମାଜରେ ଆତଙ୍କ ଖେଳାଉଥିଲେ। ଭୟର ଆତଙ୍କ ନୁହେଁ, ପ୍ରେମ ଓ ଭଲ ପାଇବା ଜରିଆରେ ମଣିଷ ହୃଦୟ ଜୟ କରାଯାଇପାରେ ବୋଲି ବୁଝିବା ପରେ ମାଓ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଜିଲ୍ଲାପାଳ ତଥା ଜିଲ୍ଲା ପୋଲିସର ଅଧିକାରୀମାନଙ୍କ ସମେତ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହି ନବଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଜିଲ୍ଲା ପୋଲିସ ତରଫରୁ ଏହି ଉପଲକ୍ଷେ ଏକ ପ୍ରୀତି ଭୋଜନର ମଧ୍ୟ ଆୟୋଜନ କରାଯାଇଥିଲା। ରାଜ୍ୟ ସରକାର ଓ ଜିଲ୍ଲା ପୋଲିସକୁ କୃତଜ୍ଞତା ଜ୍ଞାପନ କରିବା ସହ ଅନ୍ୟ ମାଓବାଦୀଙ୍କୁ ହିଂସାର ମାର୍ଗ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସରକାରଙ୍କ ଦ୍ୱାରା ଘୋଷିତ ଆକର୍ଷଣୀୟ ପ୍ୟାକେଜର ସୁଯୋଗ ନେବା ପାଇଁ ସେମାନେ ଏହି ଅବସରରେ ଆହ୍ୱାନ ମଧ୍ୟ ଦେଇଛନ୍ତି। ତୁମୁଡ଼ିବନ୍ଧ ଥାନା ସିର୍ଲା ପଞ୍ଚାୟତ ଗୁଡ୍ରି ଗ୍ରାମର ସ୍ୱପ୍ନିତା ପାଟମାଝୀ ଓରଫ ନନ୍ଦିନୀ 2018 ମାଓ ସଂଗଠନରେ ଯୋଗ ଦେଇଥିଲେ। ପ୍ରାୟ ଦେଢ଼ ବର୍ଷ ପରେ 2019 ସେ କନ୍ଧମାଳ ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲେ। ମୋତେ ତ ଏତେ ଦିନ ଏଠି ଖାଇବା ପିଇବା ସବୁ ସୁବିଧା ସେମାନେ ଖର୍ଚ୍ଚ ସବୁ ସୁବିଧା ଦେଲେ ନା ଜୟସ ପିସର ମାନେ ଏମିତି ପ୍ରସ୍ତାବ ଆସିଲା ପରେ ଚାହିଁଲି କି ରାଜି ହେଲି ବାହା ହେବି ବୋଲିକି ସେଇ ହିସାବରେ ମାନେ ଏସ୍ପି ସାର୍ ମାନେ ବି ଚାହିଁଲେ କି ବାହା ତୋର ଇଚ୍ଛା ଥିଲେ ଆମେ ବାହା କରିଦେବୁ ବୋଲିକି ସେଇ ହିସାବରେ ତ ଆଜି ବାହାଘର ହେଉଛି। ସେହିଭଳି ଛତିଶଗଡ଼ କାଙ୍କେର ଜିଲ୍ଲାର ତୁରକାଣ୍ଡାଲା ଥାନା ଅନ୍ତର୍ଗତ ଗୁମୁଡ଼ି ଗ୍ରାମର ଫୁଲବତୀ ଉସେଣ୍ଡି ଓରଫ କରୁଣା 2008 ଲାଲ ବାହିନୀରେ ସାମିଲ ହୋଇ 2021 ପର୍ଯ୍ୟନ୍ତ କାମ କରିଥିଲେ। ସେ 2021 ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ମୋ ମନରେ ମୁଁ କିଛି ବି ଭାବୁନି, ଆଜି ମୁଁ ବହୁତ ଖୁସି ଅଛି କାହିଁକି ନା ମୁଁ ଏସ୍ପି ସାର୍ଙ୍କ ହାତରେ ମୁଁ ବାହା ହେବି, ସେଥିପାଇଁ ମୁଁ ବହୁତ ଖୁସିରେ ବି ଅଛି। ମୁଁ ତ କେବେ ଭାବିନଥିଲି ଯେ ମୁଁ ଏତେ ଧୁମଧାମରେ ବାହା ହେବି କି ମୁଁ ସରକାର ହାତରେ ମୁଁ ବାହା ହେବି ବୋଲି, ଏଇଟା ଗୋଟେ ମୋର ସ୍ୱପ୍ନ ପରି ମୋତେ ଲାଗୁଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୁଁ ଆଗକୁ ନୂଆ ଜୀବନ ଆରମ୍ଭ କରିବି। ସରକାରଙ୍କ ଯୋଜନା ମୁତାବକ ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ସହ ଆତ୍ମନିର୍ଭର ହେବା ପାଇଁ ସିଲେଇ ତାଲିମ ଦିଆଯାଉଛି। ଏହି ବିବାହ ସମ୍ପୂର୍ଣ୍ଣ ରୂପେ ଉଭୟ ପକ୍ଷଙ୍କ ସହମତିରେ ହୋଇଥିବା କହିଛନ୍ତି ଏସ୍ପି ଅଗ୍ରୱାଲ। ସେହିପରି ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ମଧ୍ୟ ଅନ୍ୟମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପରାମର୍ଶ ଦେଇଛନ୍ତି। କନ୍ଧମାଳ ପୁଲିସ ଆମ ପାଖରେ ସେ ଦୁଇଜଣ ମହିଳା ମାଓବାଦୀ ଯେଉଁ ସରେଣ୍ଡର କରିଥିଲେ ଆମ ଗହଣରେ ଆସିଥିଲେ, ସେମାନଙ୍କର ବାହାଘର ତାଙ୍କର ଇଚ୍ଛା ସତ୍ତ୍ୱେ କରେଇଲା। ଜଣେ ହେଉଛି ସ୍ୱପ୍ନିତା ପାଟମାଝୀ ଆଉ ଜଣେ ହେଉଛି କରୁଣା। ସ୍ୱପ୍ନିତା ଆମ ପାଖରେ 2019 ସରେଣ୍ଡର କରିଥିଲା ଆଉ କରୁଣା ଆମ ପାଖରେ 2021 ସରେଣ୍ଡର କରିଥିଲା। ଏଇ ମାଧ୍ୟମରୁ ମୁଁ ବାକି ଯେଉଁ ମାଓବାଦୀମାନେ ଯେଉଁ ବର୍ତ୍ତମାନ ବି ଦଳରେ ଅଛନ୍ତି ସେମାନଙ୍କୁ ବି ଆହ୍ୱାନ କରୁଛି କି ସେମାନେ ବି ଆମ ପାଖରେ ଆସିକି ମିଶନ୍ତୁ। ସରକାରଙ୍କର ଯାହା ବି ଥଇଥାନ ନୀତି ଅଛି ତାକୁ ବ୍ୟବହାର କରନ୍ତୁ, ହିଂସାର ତ୍ୟାଗ କରିକି ମୁଖ୍ୟ ସ୍ରୋତରେ ଆସିକି ସାମିଲ ହୋଇକି ସେମାନେ ବି ନିଜର ପାରିବାରିକ ଜୀବନ ବ୍ୟବସାୟ କରନ୍ତୁ। ଇଏ ଯେଉଁ ଦୁଇଜଣ ସରେଣ୍ଡର କ୍ୟାଡର୍ସ ଥିଲେ ସେମାନଙ୍କର ବାହାଘର ହେଉଛି,
से बाहर पर इच्छा प्रकट करते से पुलिस प्रशासन प्रशासन तरफ बाहर अरेंज कर जीवन एवं नुआ जीवन एवं एंटर करूँ से मुझे प्रशासन तरफ निजर गोटे शुभेच्छा जनाऊँ जहाँ भी रिहैबिलिटेशन हो आगे जीवन रे जो भी जीवन बिताए भाई जीवन जीविकार जो भी प्रोविजन अच्छी से सब सरकार तरफ करा भी साज्य दरकार हम जीवन से समस्त साज्य कर कंधमाल ब्रजमोहन नायकों रिपोर्ट आरकेश न्यूज़।